ୟୁକ୍ରେନ୍ ଉପରେ ଯୁଦ୍ଧର କଳାବାଦଲ ଉତ୍ତେଜନା ହ୍ରାସ ପାଇଁ ଭାରତର ସହାୟତା ଲୋଡ଼ିଲା ଆମେରିକା। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷିଆର ସମ୍ଭାବ୍ୟ ୟୁକ୍ରେନ୍ ଆକ୍ରମଣକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିବାରେ ଲାଗିଛି। ଏହି ସଙ୍କଟର ଅବସାନ ପାଇଁ ଆମେରିକା ଓ ପାଶ୍ଚାତ୍ୟ ଦେଶ ସମୂହଙ୍କ ଉଦ୍ୟମ ସତ୍ତ୍ୱେ କିଛି ଅଗ୍ରଗତି ହେବା ଭଳି ଲାଗୁନାହିଁ, କାରଣ ୟୁକ୍ରେନ୍ ସୀମାରେ ଏବେ ବି ରୁଷିଆର 1,00,000 ଅଧିକ ସୈନ୍ୟ ଅଛନ୍ତି। ଏ ପରିପ୍ରେକ୍ଷୀରେ ଭାରତ ଓ ଅନ୍ୟ ମିତ୍ର ରାଷ୍ଟ୍ରଙ୍କ ସହଯୋଗ ଲୋଡ଼ିଛି ଆମେରିକା। ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜେନ୍ ସାକି କହିଛନ୍ତି, ଉତ୍ତେଜନା ହ୍ରାସ ପାଇଁ ଯେକୌଣସି ପ୍ରକାର ଉଦ୍ୟମକୁ ଆମେ ସ୍ୱାଗତ କରିବୁ। ଏଥିପାଇଁ ଆମେ ଭାରତ ସମେତ ଆମ ପ୍ରମୁଖ ମିତ୍ର ରାଷ୍ଟ୍ରଙ୍କର ଯୋଗାଯୋଗରେ ଅଛୁ। ତେବେ କେବଳ ଭାରତୀୟ ଅଧିକାରୀଙ୍କ ପାଇଁ ଆମର କୌଣସି ସ୍ୱତନ୍ତ୍ର ଅନୁରୋଧ ନାହିଁ। ୟୁକ୍ରେନ୍କୁ ବଳପୂର୍ବକ ଅଧିକାର କରିବାକୁ ରୁଷିଆ ଯୋଜନା କରୁଛି ବୋଲି ଆମେରିକା ଓ ତାହାର ମିତ୍ର ଦେଶମାନେ ଅଭିଯୋଗ କରୁଛନ୍ତି। ତେବେ ଏପରି କୌଣସି ଯୋଜନା ନାହିଁ ବୋଲି ରୁଷିଆ ସ୍ପଷ୍ଟ କରିଦେଇଛି। ଇତିମଧ୍ୟରେ ୟୁକ୍ରେନ୍ ସୀମାରେ ରୁଷିଆର ପ୍ରାୟ 1,00,000 ଅଧିକ ସୈନ୍ୟ ଓ ଟ୍ୟାଙ୍କ ଠୁଳ କରିଥିବା ବେଳେ ନାଟୋ ପକ୍ଷରୁ ମଧ୍ୟ ସୈନ୍ୟ ଓ ଯୁଦ୍ଧ ବିମାନ ଆଦି ସହ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ୟୁକ୍ରେନ୍ର ସ୍ଥିତି ଉପରେ ନଜର ରଖିଛି ଭାରତ। ସେଠାରେ ଥିବା ଭାରତୀୟ ନାଗରିକମାନଙ୍କୁ ସ୍ଥାନୀୟ ଭାରତୀୟ ଦୂତାବାସରେ ପଞ୍ଜୀକରଣ କରିବାକୁ ଭାରତ ସରକାର ପରାମର୍ଶ ଦେଇଛନ୍ତି। ଏହାଫଳରେ ଯୁଦ୍ଧ ସ୍ଥିତିରେ ଭାରତୀୟ ନାଗରିକମାନଙ୍କୁ ସହଜରେ ଉଦ୍ଧାର ମଧ୍ୟ କରିହେବ। ତେବେ ଏ ଥିଲା ବର୍ତ୍ତମାନର ଏକ ବଡ଼ ଖବର। ୟୁକ୍ରେନ୍ ଉପରେ ଯୁଦ୍ଧର କଳାବାଦଲ ଛାଇଥିବା ବେଳେ ଉତ୍ତେଜନା ହ୍ରାସ ପାଇଁ ଭାରତର ସହାୟତା ଲୋଡ଼ିଛି ଆମେରିକା। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ ବା ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା ଏବଂ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।